ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ବି ଓଡ଼ିଆ, ମୁଁ ବି ଓଡ଼ିଆ ଆଉ ଆମେମାନେ ଅଳ୍ପ ବହୁତ ଓଡ଼ିଆ ଫିଲ୍ମ ବି ଦେଖୁ। ଆପଣମାନେ କହିବେ କି ଓଡ଼ିଆ ଫିଲ୍ମରେ ନଖ, ଓଡ଼ିଆ ଫିଲ୍ମ ହଉ କି ସିରିଏଲ୍ ହଉ, ଓଡ଼ିଆ ଫିଲ୍ମ ଆଉ ସିରିଏଲରେ ବେଶୀ ନଖରାମି କାହାର ଥାଏ? ମୁଁ କହିବି ନାୟିକାମାନଙ୍କର। ନା ନା, ଏଇଟା ଭୁଲ ହେଇଯିବ। ନାୟିକାମାନଙ୍କର ନୁହେଁ, ବେଶୀ ନଖରାମି ଥାଏ ନାୟିକାଙ୍କ ମାଆମାନଙ୍କର। ଯେତିକି ସୁଟିଂ ସେଟ୍ ଯିବେ ଆପଣ, ଯେଉଁଠି ଦେଖିବେ, ଯେତିକି ନାୟିକାମାନଙ୍କର ଅଳି ଅଝଟ ନଥିବ, ସେତିକି ନାୟିକା ମାଆମାନଙ୍କର ଥିବ। ମୁଁ ଗୋଟେ ଛୋଟ କହିକି ଦେଖାଉଛି। ଯଦି ନାୟିକାମାନେ ଆସିବେ, ତାଙ୍କୁ ବସିଥିବେ, ତାଙ୍କୁ ଶୋଷ କରୁ କି ନ ଆସିବ, "ରାଜୁ, ରାଜୁ, କ'ଣ ହେଲା? ଏପର୍ଯ୍ୟନ୍ତ ପାଣି ଟିକେ ଆଣିକି ଦେଇନୁ? କ'ଣ କରୁଛୁ? ବେଶୀ କୋଲ୍ଡ ଥିବା ୱାଟର୍ ଆଣିକି ଦେବୁନି, ମୋ ଝିଅର ତଣ୍ଟି ବସିଯିବ। ଆଉ ଟିକେ ହଟ୍ ଆଣ୍ଡ କୋଲ୍ଡ ୱାଟର୍ ଆଣିକି ଦେବୁ। ତା'ର ବେଶୀ ଫ୍ରିଜ୍ ପାଣି ଅଭ୍ୟାସ ନାହିଁ ନା। ଏସି, ଏସିଟା ଏତେ କମ୍ ଇଏ ଆସୁଛି। ଓହୋ, ମୋ ଝିଅର ଅଭ୍ୟାସ ନାହିଁ ବିନା ଏସିରେ ରହିବା।" କେଉଁ ଗାଁ ପଚରା ସଢ଼ା ଇଏରୁ ବଢ଼ିକି ଆସିଥିବେ ଠିକ୍ ନାହିଁ, ଏଠି ଆସି ନଖରାମି ଦେଖନ୍ତୁ କାହିଁରେ କେତେ। ଆଉ ଖାଇବାରେ ଏପର୍ଯ୍ୟନ୍ତ ଫ୍ରୁଟ୍ ସାଲାଡ଼ ଆସିଲାନି। ଓ ଝିଅ, ମୁଁ କେତେ ଥର କହିଛି, ମୋ ଝିଅ ଭାତ ନିଏନି, ଭାତ ଖାଏନି। ଆରେ ଭଉଣୀ, ଇଏ ଆମର ଓଡ଼ିଆ, ଓଡ଼ିଶାର ପରମ୍ପରା ହେଉଛି ପଖାଳ ଭାତ। ମୁଁ କହୁନି ହିରୋଇନ୍ ମାନେ ପଖାଳ ଖାଇଲେ ହଁ ତାଙ୍କ ୱେଟ୍ ବଢ଼ିଯିବ, ତା ମାନେ ନୁହେଁ ଯେ କେଉଁଠି ଗୋଟେ ଯାଇଛନ୍ତି ଟିକେ ଆଡ଼ଜଷ୍ଟ କରିବେନି। ସେତିକି କରିବେ, ତାଙ୍କର ଇଏ ସରେନି। ଯଦି ଟିକେ କ'ଣ ହେଉଛି, ଯଦି କେଉଁଠି ତାଙ୍କ ଭ୍ୟାନିଟିରୁ କ'ଣ ଗଳିଗଲା, "ଆରେ ଅମକେଇ, ତୋତେ ଦେଖାହେଉନି, ଏଇଟା ପଡ଼ିଗଲା, ଟିକେ ଉଠେଇ ଦେବୁ। ଏତିକି ଟିକେ କମନ୍ ସେନ୍ସ ନାହିଁ?" କହନି। ଯଦି ଆସି ଫ୍ରୁଟ୍ସ ଫ୍ରୁଟ୍ସ ହେଉଥିବେ, ଯଦି ଫ୍ରୁଟ୍ସରେ ବାନାନା ଆସିଗଲା, "ଓହୋ, ମୋ ଝିଅ ବାନାନା ଖାଇଲେ ତା ତଣ୍ଟି ବସିଯିବ, ମନା କରୁଛି।" ଡାଇଲଗ୍ କହିବ କେମିତି? ଚୁଡ଼ା କଦଳୀ ଖାଇକି ତାଙ୍କ କ୍ୟାରିୟର ଗଢ଼ିଥିବେ, ଏଠି ଆସିକି ଦେଖନ୍ତୁ ମାଆମାନଙ୍କର ରଙ୍ଗ। "ହେ, ଅମକ କରିବେନି, ମୋତେ କ'ଣ କାମ ମିଳୁନି ନା କ'ଣ? ମୋ ଝିଅ ଅମକ ଫିଲ୍ମ ସମକ ଫିଲ୍ମ କରେ। ହେ, ଏଠୁ ଅଫର୍ ଆସିଥିଲା, ସେଠୁ ଅଫର୍ ଆସିଥିଲା, ମୁଁ ଅମୁକ ଫିଲ୍ମରୁ ଛାଡ଼ିକି ଆସିଥିଲି, ଏଠି ଗୋଟେ ଏମିତି କଲି ନା।" ଅଡ଼ିସନ୍କୁ ଦୌଡ଼ି ଦୌଡ଼ି ବିଚାର ଚପଲ ଘୁରି ଯାଇଥିବ, କିନ୍ତୁ ମାଆର ନଖରାମି ଦେଖ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଏଠି ଆକ୍ଟିଂ ଦେଖେଇଲେ ଆପଣ ନାଁ କରିବେ, ଆଟିଚ୍ୟୁଡ଼୍ ନୁହେଁ। କେତେ କେତେ ହିରୋଇନ୍ ଯାଇ ବସିଲେଣି। ଆଉ ଏଇ ଯେଉଁ ଯେଉଁମାନେ ଟିକେ ଟିକେ ବଡ଼ ବଡ଼ ହିରୋଇନ୍ ତ ମାଆମାନେ ଏମିତି କରନ୍ତିନି କି ସେମାନେ ବିଶେଷ ଆସନ୍ତିନି। ଯେଉଁମାନେ ଜଷ୍ଟ ଟିକେ ଟିକେ କ୍ୟାରିୟର ଆରମ୍ଭ କରିଥାନ୍ତି, ସେଇମାନଙ୍କ ମାଆମାନଙ୍କର ନଖରାମି ବେଶୀ ଥାଏ। ରଚନା ବାନାର୍ଜୀ ଓଡ଼ିଆ ନ ହେଇକି ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଜଣେ ସୁପରିଚିତ ନାୟିକା। କ'ଣ ପାଇଁ? ତାଙ୍କର ଆକ୍ଟିଂ ପାଇଁ, ତାଙ୍କର ଆଟିଚ୍ୟୁଡ଼୍ ପାଇଁ ନୁହେଁ। ତେଣୁ ଆକ୍ଟିଂରେ କେମିତି ଝିଅମାନେ ଭଲ କରିବେ, ସେଥିପାଇଁ ମାଆମାନେ ଫୋକସ୍ କରିବା ଦରକାର। ଅଯଥା ଏତେ ଗୁଡ଼ିଏ ଇଏ ନଖରାମି ଦେଖେଇ ପ୍ରଡ୍ୟୁସର୍ ଆଉ ଆମର ସ୍ପଟ୍ ବୟ, ଏଠି ଯାହାକୁ ଏମାନଙ୍କୁ ହଇରାଣ କରିବା କେତେ ଦୂର ସକ୍ସେସ୍? ଏମିତି କରିବା ଦ୍ୱାରା, ଏଇ କରିବାର ମାନସିକତା ଦ୍ୱାରା ଯଦି ଆପଣମାନେ ଭାବୁଛନ୍ତି କି ଆପଣମାନଙ୍କର ହିରୋଇନ୍ କ୍ୟାରିୟର ସକ୍ସେସ୍ ହେଉଛି, ଏଇଟା ଭୁଲ। ମଣିଷ ସବୁ ହିସାବରେ ଆମେ ମଣିଷ। ଯଦି ଆମେ ଭଲ ବ୍ୟବହାର ଦେଖେଇବା, ସେଇ ପିଲାମାନେ ବାହାରେ ଯାଇ କହିବେ, "ଅମକେଇ ମ୍ୟାଡ଼ାମ୍ ବହୁତ ଭଲ, ଅମକେଇ ହିରୋଇନ୍ ବହୁତ ଭଲ।" ନୁହେଁ, ସେଇ ପିଲା ହିଁ ସେ ହିରୋଇନ୍ ସାଙ୍ଗେ କାମ କରିବାକୁ ଇଚ୍ଛା ହେଉନି, ସେଇ ହିରୋଇନ୍ ସାଙ୍ଗେ ଇଚ୍ଛା ହେଉନି। ଆଉ ଯେଉଁମାନେ ଯେଉଁ ହିରୋଇନ୍ଙ୍କ ମାଆମାନେ ଶୁଣୁଥିବେ ବି, ମୋତେ ଦୟାକରି କ୍ଷମା କରିଦେବେ। ମୋର କାହାକୁ ଇଙ୍ଗିତ କରିବାର ନାହିଁ। ମୁଁ ଜଷ୍ଟ ଏମିତି ଗୋଟେ କହିଲି, ଏଇଟା ଗୋଟେ ଜୋକ୍ ଭାବିବେ। ଯଦି ବି ଏଇଟା କାହା ଦେହକୁ ଯାଇଥିବ, ଦୟାକରି ମୋତେ କ୍ଷମା କରିଦେବେ, କାରଣ ମୁଁ ସତ କୁହେ ଆଉ ମୁହଁରେ ହିଁ କୁହେ।